ପିଲାମାନେ ଆମେ ଆଜି କ'ଣ ପଢ଼ିବା ନା ଜେଣ୍ଡର। Exercise 3. There are 4 types of gender. A. Masculine gender ମାନେ ପୁଲିଙ୍ଗ। B. Feminine gender ମାନେ ତ୍ରିଲିଙ୍ଗ। C. Nature gender ମାନେ କ୍ଲିବଲିଙ୍ଗ। D. Common gender ମାନେ ଉଭୟଲିଙ୍ଗ। Noun gender ବେବିର ପୁଅ ହେଇପାରିବେ ଝିଅ ହେଇପାରିବେ, ସେଥିପାଇଁ ବେବିର ହେଲା କମନ୍ ଜେଣ୍ଡର। ଦାନ୍ତର ପୁଅ ହେଇପାରିବେ ଝିଅ ହେଇପାରିବେ, ସେଥିପାଇଁ ଜେଣ୍ଡର ହେଲା କମନ୍। ଟିଚରର ପୁଅ ହେଇପାରିବେ ଝିଅ ହେଇପାରିବେ, ସେଥିପାଇଁ ଜେଣ୍ଡର ହେଲା କମନ୍। ବ୍ରଦର ପୁଅ ପିଲା, ତାର ଝିଅ ପୁଅ କିଛି ନାହିଁ, ବ୍ରଦର ହେଉଛି ପୁଅ ପିଲା, ସେଥିପାଇଁ ମସ୍କୁଲାଇନ୍ ଜେଣ୍ଡର। କିଙ୍ଗ ପୁଅ ପିଲା, ସେଥିପାଇଁ ମସ୍କୁଲାଇନ୍ ଜେଣ୍ଡର। ଡକ୍ ଝିଅ ପିଲା, ସେଥିପାଇଁ ଫେମିନାଇନ୍ ଜେଣ୍ଡର। ହର୍ସ ପୁଅ ପିଲା, ସେଥିପାଇଁ ମସ୍କୁଲାଇନ୍ ଜେଣ୍ଡର। ମିଷ୍ଟର ମାନେ ଶିକ୍ଷକ ବା ଶିକ୍ଷୟିତ୍ରୀ, ଶିକ୍ଷକ ବା ଶିକ୍ଷୟିତ୍ରୀ ହେଉଛନ୍ତି ଟିଚର ହେଇପାରିବେ, କିନ୍ତୁ ମିଷ୍ଟର ମାନେ ଗୋଟେ ଶିକ୍ଷକ, ସେଥିପାଇଁ ପୁଅ ପିଲା, ସେଥିପାଇଁ ମସ୍କୁଲାଇନ୍ ଜେଣ୍ଡର। ତାପରେ ହେଲା ଟାଇଗ୍ରେଟ୍ ହେଲା ଝିଅ ପିଲା, ସେଥିପାଇଁ ଫେମିନାଇନ୍ ଜେଣ୍ଡର। କାଉ ହେଲା ପୁଅ ପିଲା, କାଉ ହେଲା ଝିଅ ପିଲା ହେଇପାରିବେ, ସେଥିପାଇଁ ଫେମିନାଇନ୍ ଜେଣ୍ଡର। ମିଲ୍କମ୍ୟାନ୍ ହେଲା ପୁଅ ପିଲା, ସେଥିପାଇଁ ମସ୍କୁଲାଇନ୍ ଜେଣ୍ଡର। ତାପରେ 2 ନମ୍ବର ରାଇଟ୍ ଅପୋଜିଟ୍ ଜେଣ୍ଡର। ବୟ ଯେମିତି ବୟର ଗାର୍ଲ, ସେମିତି ମ୍ୟାନ୍ର ଓମ୍ୟାନ୍, ମାଡ଼ାମର ତାର, ଗଡ଼େଜର ଗଡ଼ ମାନେ ଠାକୁରଙ୍କର ମାନେ ପ୍ରଭୁ ଦେବତୀଙ୍କର ଦେବା। ଫାଦର ମଦର, ବ୍ରଦର ଇନ୍ ଲ, ସିଷ୍ଟର ଇନ୍ ଲ, ଲ୍ୟାଣ୍ଡ ଲେଡି, କିଙ୍ଗ କୁଇନ୍, ଆକ୍ଟର ଆକ୍ଟ୍ରେସ୍। ତାପରେ ଦେଇଛି ଲାୟନର ଲାୟନ୍ସ, ଡ୍ରାକ୍ ମାନେ ଡଗ୍, ଲ୍ୟାମ୍ବର ଲ୍ୟାମ୍ବ, ପିଗ୍ର ସୋ, ହର୍ସ ହେଲା ମ୍ୟାଡ଼େ, କକ୍ର ହେଲା ହେନ୍, ୱିଜାର୍ଡର ହେଲା ୱିଚ୍, ଜାଣ୍ଡର ହେଲା ଗୁଜ୍, ଟାଇଗରର ହେଲା ଟାଇଗ୍ରେଟ୍, ପିକକ୍ର ହେଲା ପିହେନ୍।